ଭାରତ ଏମିତି କାମ କରିଛି ତାର ଚର୍ଚ୍ଚା ସାରା ଦେଶରେ ହେଉଛି। ଭାରତ କିଛି ମାସ ପୂର୍ବରୁ ଆଫଗାନିସ୍ତାନକୁ 50,000 ଟନ୍ ଗହମ ପଠାଇବାକୁ କଥା ଦେଇଥିଲା ଆଉ ତାକୁ ପୁରା କରିଦେଇଛି। ଭାରତ ଆଫଗାନିସ୍ତାନ ପାଇଁ 2,500 ଟନ୍ ଗହମ ପ୍ରଥମ ଭାଗ ପଠାଇ ଦେଇଛି। ଏହା ଅଟାରୀ ବାଗା ସୀମାରୁ ବାହାରି ପାକିସ୍ତାନର ରାସ୍ତା ଦେଇ କରି ଆଫଗାନିସ୍ତାନରେ ପହଞ୍ଚିବ। ଭାରତର ବିଦେଶ ମନ୍ତ୍ରୀ ହର୍ଷ ସିଂଗଲା ଆଉ ଆଫଗାନିସ୍ତାନର ଆମ୍ବାସେଡର ଫରିଦ ମାହମୁଦ ଯାଇ ଇଣ୍ଟରନ୍ୟାସନାଲ ଚେକ୍ ପୋଷ୍ଟରୁ ପଠାଇଥିଲେ। 2 ହପ୍ତା ପୂର୍ବରୁ ୟୁନାଇଟେଡ୍ ନେସନ୍ ସହିତ ଭାରତ ମିଶି ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ସ୍ୱାକ୍ଷର କରିଥିଲେ। ୟୁନାଇଟେଡ୍ ନେସନ୍ ପାକିସ୍ତାନର ଭୂମି ରାସ୍ତା ଦେଇ କରି 50,000 ଟନ୍ ଗହମ ଆଫଗାନିସ୍ତାନକୁ ପଠାଇବାକୁ କହିଥିଲା। ପାକିସ୍ତାନରୁ ସବୁ ଆପ୍ରୁଭ୍ ମିଳିଲା ପରେ 21 ଫେବୃଆରୀରେ ଆଫଗାନିସ୍ତାନର ଟ୍ରକ୍ ପାକିସ୍ତାନର ଆଟାରୀବାଗ ସୀମାରେ ପହଞ୍ଚିଗଲା। 22 ଫେବୃଆରୀରେ ସବୁ ଅଫିସିଆଲ କାମ ଶେଷ ହୋଇ ଭାରତରୁ 2,500 ଟନ୍ ଗହମ ଟ୍ରକ୍ରେ ଆଫଗାନିସ୍ତାନକୁ ବାହାରିଗଲା। ଜଣାଇ ଦେଉଛି ଯେ ଏବେ ଆଫଗାନିସ୍ତାନରେ ଖାଦ୍ୟର ଆକାଲ ପଡ଼ିଯାଇଛି ଆଉ ଗହମ ପାଇଁ ତାଙ୍କୁ ଦରକାର ପଡ଼ୁଛି। 7 ଅକ୍ଟୋବରରେ ଭାରତ ଆଫଗାନିସ୍ତାନକୁ ଗହମ ଆଉ ମେଡିକାଲ ଇକ୍ୟୁପମେଣ୍ଟ ପଠାଇବାକୁ କଥା ଦେଇଥିଲା। ଏହା ପାଇଁ ପାକିସ୍ତାନରୁ ସାହାଯ୍ୟ ମାଗିଥିଲା, କିନ୍ତୁ ପାକିସ୍ତାନ ତାଙ୍କ ଉତ୍ତରରେ କେତେକ ସର୍ତ୍ତ ରଖିଥିଲା, ଯେପରି ତାର ଆଦତ ଅଛି। କହିଲା ପାକିସ୍ତାନର ଟ୍ରକ୍ରେ ଲୋଡ୍ ହୋଇକରି ଆଫଗାନିସ୍ତାନକୁ ଯିବ ଆଉ କ୍ରେଡିଟ୍ ନେବାକୁ ଚାହିଁଲା। ଏହା ଭାରତ ପାଇଁ ମାନ୍ୟ ନଥିଲା। ଭାରତ ନିଜର ଟ୍ରକ୍ ପଠାଇବାକୁ ଅଟଳ ରହିଲା। ତାପରେ ୟୁନାଇଟେଡ୍ ନେସନ୍ କହିଲା ଆଫଗାନିସ୍ତାନର ଟ୍ରକ୍ରେ ଇଣ୍ଡିଆର ଗହମ ଯିବ ଆଉ ପତାକା ଇଣ୍ଡିଆର ଲାଗିଥିବ। ଏହା ପାକିସ୍ତାନଙ୍କ ପାଇଁ ଭାରତ ଆଡ଼ୁ ବହୁତ ବଡ଼ ତମାଚା ଥିଲା। ଏହିପରି ଖବର ପାଇବାକୁ ହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଆନ୍ତୁ।